ହ୍ୟାଲୋ ସାଙ୍ଗମାନେ, ହ୍ୟାପି ପଖାଳ ଦିବସ। ଆଜି ମୁଁ ଆପଣମାନଙ୍କୁ ମୋ ପଖାଳ ନିଜେ କରିକି ଦେଖେଇବି ମୋ ପଖାଳରେ କ'ଣ କ'ଣ ପଡ଼େ। ଭାତ ଆଉ ତୋରାଣୀ ସାଙ୍ଗେ ଟିକେ ଦହି ପାଣି, ତା ସାଙ୍ଗରେ ସୋରାଏ ଲେମ୍ବୁ, ଟିକେ ଅଦା, ଟିକେ ଲୁଣ, ଛୋଟିଆ କଞ୍ଚା ଲଙ୍କା, ହେଣ୍ଡୁଆର ଛୁଙ୍କ, କରଡ଼ି ଆଚାର, ସବୁତକକୁ ଆମ୍ବୁଲରେ ଟିକେ ଭଲକି ଗୋଳେଇଦେବା, ସାଇଡ୍ରେ ବଡ଼ିଚୁରା ଆଉ ଟମାଟୋ ବାଇଗଣ ପୋଡ଼ା ସାଙ୍ଗେ ଟିକେ ମିକ୍ସଚର, ବୋଇଲେ କେମିତି ନାଗିବ ଯେ।